ଟିଭି ମେକାନିକ୍ରୁ ହାର୍ଡୱେର୍ ଇଞ୍ଜିନିୟର ନିଜ ଆଇଡିଆରେ ତିଆରି କଲେ ରୋବୋଟିକ୍ କରୋନା ଯୋଦ୍ଧା। ଏଭଳି କାମ କରି ଚର୍ଚ୍ଚାକୁ ଆସିଛନ୍ତି ସମ୍ବଲପୁର ରମ୍ପେଲା କ୍ୟାମ୍ପର ଆଶିଷ ମହାନା। ଛାତ୍ର ଜୀବନରୁ ଉଦ୍ଭାବନରେ ରୁଚି ରଖିଥିବା ଆଶିଷ ତିଆରି କରିଛନ୍ତି ରୋବୋଟିକ୍ ନର୍ସ, ଯାହା ଗୋଟିଏ କରୋନା ଯୋଦ୍ଧା। ଏହି ରୋବୋଟରେ 90% ୱେଷ୍ଟ ମେଟେରିଆଲ ବ୍ୟବହାର ହୋଇଛି। ପୁରୁଣା ପ୍ରିଣ୍ଟରରେ ଏହାର ବଡି ତିଆରି ହୋଇଥିବା ବେଳେ ଘରର ପୁରୁଣା ସାଇକେଲର ଅଂଶ ଇଲେକ୍ଟ୍ରିକ୍ ମୋଟର ବ୍ୟବହାର କରି 2000 ଟଙ୍କା ଖର୍ଚ୍ଚରେ ରୋବୋଟ ତିଆରି କରିଛନ୍ତି, ଯାହାକୁ ନିର୍ଭୟରେ କରୋନା ରୋଗୀଙ୍କ ପାଖକୁ ପଠାଯାଇପାରିବ। ରାସ୍ତାରେ ଯଦି କିଛି ହର୍ଡଲ୍ସ ବା ସମସ୍ୟା ଥାଏ, ତାକୁ ମଧ୍ୟ ସମାଧାନ କରିବ ନିଜେ ରୋବୋଟ। ତେବେ ରୋବୋଟ ଦେହରେ କ୍ୟାମେରା ଖଞ୍ଜାଯାଇଥିବାରୁ ତା'ର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇପାରିବ। ତେବେ ରୋଗୀଙ୍କଠାରେ ପହଞ୍ଚିଲା ପରେ ସେଠାରେ ସେ ରୋଗୀଙ୍କ ବେଡ୍‌ରେ ଥିବା ଅଳିଆ ଆବର୍ଜନା ନିଜେ ଡଷ୍ଟବିନ୍‌ରେ ପକାଇପାରିବ। ଏହାସହ ରୋଗୀଙ୍କୁ ଡାକ୍ତର ସାଙ୍ଗେ ଭିଡିଓ କଲ୍ ଦ୍ୱାରା ବାର୍ତ୍ତାଳାପ ବି କରାଇପାରିବ। ଏବେ ଦେଖୁନ୍, ଆଗରୁ ମୋର ସବୁବେଳେ ଛୋଟ ଦିନରୁ ତ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଉପରେ ମୋର ସବୁବେଳେ ମୁଁ କାମ କରସି। ବହୁତ ବି ବହୁତ ଜିନିଷ ବି ବାହାରେ ବି କରିଥିଲି, ବଟ୍ ଏପ୍ରିସିଏଟ୍ କେବେ ନାହିଁ ମିଳି। ଏବେ କ'ଣ ହେଲା, କରୋନା ଟାଇମ୍ ଲାଗି ଆମେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛେ। ଲୋକମାନେ ବହୁତ ହଇରାଣ ହେଉଛନ୍, ଯେନ୍ କରୋନା ପେସେଣ୍ଟ ମାନେ ଡକ୍ଟର ପାଖେ ଯାଉଛନ୍ ବା ମେଡ଼ିକାଲରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍, ସେମାନେ ଡକ୍ଟରମାନେ ତାଙ୍କମାନଙ୍କେ ଟ୍ରିଟମେଣ୍ଟ ଭଲ ନାହିଁ କରବାର, ଅବହେଳା କରୁଛନ୍। ଆଉ ତାର ବି କାରଣ ଅଛି ଯେ ସେମାନେ ତାଙ୍କେ ଡରୁଛନ୍ ଯେ ଭାଲ କରୋନା ସ୍ପ୍ରେଡ୍ ହେଇଯିବା ବୋଲିକରି। କିଛି ସମଥିଙ୍ଗ କିଛି ଗୋଟେ ଇଣ୍ଟରଫେସ୍ ତିଆରି କଲେ ଡକ୍ଟର ଏଜ୍ ୱେଲ୍ ଏଜ୍ ପେସେଣ୍ଟ ସମସ୍ତଙ୍କର ମାନେ ସୁବିଧା ହେଉ ବୋଲିକରି ମୁଁ ଚିନ୍ତା କଲି। ଆଇ ରୋବୋଟିକ୍ ନର୍ସ ଉପରେ ମୁଇଁ ଦେବାରେ ବନାବାର ଚିନ୍ତା କଲି। ମୋର ଗୋଟେ ଉଦ୍ଦେଶ୍ୟ ଅଛେ ଯେ ଏଇଟା କେମିତି କରି ଆର୍ଲିଏଷ୍ଟ ଜଲ୍ଦ ଜଲ୍ଦି ନେଇକି ଏଇଟା ଆମର କେମିତି କରି ଆମର ମେଡ଼ିକାଲରେ କାମ ଦେଉ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା ରୋଗୀଙ୍କ ପାଖକୁ ଯିବାକୁ ସମସ୍ତେ ଡରୁଛନ୍ତି। ତେବେ ଏହାକୁ ପଠାଇ ହସ୍ପିଟାଲ କର୍ତ୍ତୃପକ୍ଷ କରୋନା ଲଢ଼େଇ ଲଢ଼ିପାରିବେ ବୋଲି ଆଶିଷ କହିଛନ୍ତି। ଏହାସହ ସେ ରୋଗୀ ଓ ନିଜକୁ ସାନିଟାଇଜ୍ କରି ହିଁ ରିମୋଟ୍ ଚାଳକଙ୍କ ପାଖକୁ ଫେରୁଥିବାରୁ ଏହା ଚିକିତ୍ସା କ୍ଷେତ୍ରରେ ସହାୟକ ହେବ। ତେବେ ଯଦି ଏହାକୁ ଅପଡେଟ୍ କରାଯାଇ ଆହୁରି ସଫ୍ଟୱେର୍ ଖଞ୍ଜାଯାଏ, ତେବେ 25,000-30,000 ଟଙ୍କା ଖର୍ଚ୍ଚ ହେବ ବୋଲି ଆଶିଷ କହିଛନ୍ତି। ସମାଜର ହିତ ଲାଗି ଗୋଟେ ରିସର୍ଚ୍ଚଟେ କରିଛନ୍ ବୋଲି ମୁଁ ବହୁତ ଖୁସି। କରୋନା ହିସାବରେ ମୁଇଁ ଘରର କାମ ଯେ ସବୁ ମୁଇଁ କରିକିରି ସେ କାମଥି ବେଶୀ ଲାଗି ରହୁନ୍, ସେଇଟା ମୋର ନାଇଁ। ସେଟା ତ ବହୁତ ଭଲ ଲାଗୁଛେ, ଆଉ ସେ ମୁଇଁ ଛୋଟ ଦିନୁ ତାହାକୁ ଜାଣିଛେ। ସେ ଛୋଟ ଦିନୁ ହାଇସ୍କୁଲ ଲାଇଫ୍ରୁ ସେ ଏନ୍ତା କୌଣସି ଜିନିଷ ନୂଆ ବନାମି, ଖାଲି ନୂଆ ବନାଲେ ନାଇଁ ହୁଏ ମୁଇଁ ଫେମସ୍ ହେଇଯିମି ହେଟା ନୁହେଁ। ତାଙ୍କର ମେଣ୍ଟାଲିଟି ସବୁବେଳେ ଇକୋ ଫ୍ରେଣ୍ଡଲି ହଉ, କେନ୍ତା କରି କମ୍ ଇଲେକ୍ଟ୍ରିକ୍ ସରବା, କେନ୍ତା କରି ସବୁ ସାଇଣ୍ଟିଫିକ୍ ହିସାବରେ ହେବା, ସେଇ ଚିନ୍ତାଧାରା ତାଙ୍କର ସେଟା। ଆଉ ତାଙ୍କର ଯେତେବେଳେ ପକେଟ୍ ମନି ବି ପାଏସନ୍, ସେ ପକେଟ୍ ମନିରୁ ଛୋଟ ବେଲୁ ସେ ମୁଇଁ ଦେଖିଛେ ସେ ରୋବୋ ଇଏ ମୋଟର ଘିନ୍ବେ, ଡାଇନାମୋ ଘିନ୍ବେ, ଆଉ ସେଟା ତାଙ୍କର ଲାଗିଥିସି। ବର୍ତ୍ତମାନ ଆଶିଷଙ୍କ ଏଭଳି ରୋବୋଟିକ୍ କରୋନା ଯୋଦ୍ଧା ଉଦ୍ଭାବନ ସମ୍ବଲପୁର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରୋହିତ ସିଂଙ୍କ ସହ ବଳଭୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।